ଦାଉଦ କମ୍ପାନୀ ସହ ନବାବ ମଲ୍ଲିକଙ୍କ ସମ୍ପର୍କ ପ୍ରମାଣ ଦେଖି କୋର୍ଟ ମଧ୍ୟ ମାନିଲେ। ନବାବ ମଲ୍ଲିକ ଉଦ୍ଧବଙ୍କ ମନ୍ତ୍ରୀ ଶରଦ ପାୱାରଙ୍କ ଘନିଷ୍ଠ। ମୁମ୍ବାଇ ବିସ୍ଫୋରଣର ଦୋଷୀଙ୍କ ସହ ହୋଇଛନ୍ତି ଅନେକ ଥର କଥାବାର୍ତ୍ତା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚାର୍ଜସିଟ୍ରେ କଲା ଖୁଲାସା। ଇଏ ହେଉଛନ୍ତି ନବାବ ମଲ୍ଲିକ, ମହାରାଷ୍ଟ୍ରର ଉଦ୍ଧବ ସରକାରରେ ମନ୍ତ୍ରୀ। ତାଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ଥାଇ ଗିରଫ ହେବା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ତାଙ୍କୁ ତାଙ୍କର ମନ୍ତ୍ରିମଣ୍ଡଳରୁ ହଟାଇ ନାହାନ୍ତି। ଏବେ ସେହି ନବାବ ମଲ୍ଲିକଙ୍କ ଦାଉଦ ଇବ୍ରାହିମ ବା ଡି କମ୍ପାନୀ ସହ ସମ୍ପର୍କ ରହିଥିବା କୋର୍ଟ ମଧ୍ୟ ମାନିଛନ୍ତି। ଶରଦ ପାୱାରଙ୍କ ପାର୍ଟି ଏନ୍ସିପିର ଏହି ନେତା ବର୍ତ୍ତମାନ ମନି ଲଣ୍ଡ୍ରିଂ ମାମଲାରେ ଗିରଫ ହୋଇ ଜେଲ୍ରେ ଅଛନ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ସ୍ପେଶାଲ କୋର୍ଟରେ ନବାବଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରିଛି। କୋର୍ଟ କହିଛନ୍ତି ଯେ ନବାବ ମଲ୍ଲିକଙ୍କ ପ୍ରତ୍ୟକ୍ଷ ଭାବେ ଓ ଜାଣିଶୁଣି ମୁମ୍ବାଇର କୁର୍ଲାସ୍ଥିତ ଗୋଆବାଲା କମ୍ପାଉଣ୍ଡ ଉପରେ କବ୍ଜା କରିବା ପାଇଁ ମନି ଲଣ୍ଡ୍ରିଂ ଓ ଅପରାଧିକ ଷଡ଼ଯନ୍ତ୍ର କରିବାର ପ୍ରମାଣ ରହିଛି। ଏହି ମାମଲା 1993 ମୁମ୍ବାଇରେ ହୋଇଥିବା ବୋମା ବିସ୍ଫୋରଣରେ ଦୋଷୀ ସର୍ଦ୍ଦାର ଶାହାବଲି ଖାନ୍ ମଧ୍ୟ ଅଭିଯୁକ୍ତ ରହିଛି। ବିଶେଷ ନ୍ୟାୟାଧୀଶ ରାହୁଲ ରୋକାଡ଼େ କହିଛନ୍ତି ଯେ ନବାବ ମଲ୍ଲିକ ଡି କମ୍ପାନୀର ସଦସ୍ୟ ହସିନା ପାର୍କର, ସଲିମ ପଟେଲ ଓ ସର୍ଦ୍ଦାର ଶାହାବଲି ଖାନ୍ ସହ ମିଶି ମୁନିରା ପ୍ଲମ୍ବର ସହ ସମ୍ପର୍କିତ ପ୍ରପର୍ଟିକୁ ହଡ଼ପ କରିବାକୁ ଅପରାଧିକ ଷଡ଼ଯନ୍ତ୍ର କରିଥିଲେ। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଏନ୍ଆଇଏ ଦାଉଦ ଇବ୍ରାହିମ କାସ୍କର ଓ ଅନ୍ୟମାନଙ୍କ ବିରୁଦ୍ଧରେ ଏ ସମ୍ପର୍କରେ ମାମଲା ରୁଜୁ କରିଛି। ଦାଉଦ ଇବ୍ରାହିମଙ୍କୁ ଜାତିସଂଘ ପକ୍ଷରୁ ବୈଶ୍ୱିକ ଆତଙ୍କବାଦୀ ରୂପେ ଘୋଷଣା କରାଯାଇଛି। ଦାଉଦ ଏକ ଆନ୍ତର୍ଜାତିକ ନେଟୱାର୍କ ଚଳାଇଥାଏ ଯାହାର ନାମ ଡି କମ୍ପାନୀ ଓ ଏହା ଟେରର ଫଣ୍ଡିଂ ମାମଲାରେ ସମ୍ପୃକ୍ତ। ଏହି ଚାର୍ଜସିଟ୍ରେ ଇଡି ପକ୍ଷରୁ କୁହାଯାଉଛି ଯେ ନବାବ ମଲ୍ଲିକ ଡି କମ୍ପାନୀର ଅନ୍ୟ ସଦସ୍ୟମାନଙ୍କ ସହ ମିଶି ଗୋଆବାଲା କମ୍ପ୍ଲେକ୍ସକୁ ହଡ଼ପ କରିବାକୁ ଷଡ଼ଯନ୍ତ୍ର କରିଥିଲେ। ଇଡି ଏହି ମାମଲାର ତଦନ୍ତ ବେଳେ ସର୍ଦ୍ଦାର ଖାନ୍ର ବକ୍ତବ୍ୟ ରେକର୍ଡ କରିଛି। ସର୍ଦ୍ଦାର ଖାନ୍ 1993 ମୁମ୍ବାଇ ବୋମା ବିସ୍ଫୋରଣ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଜେଲ୍ରେ ଅଛି। ଡି କମ୍ପାନୀର ଏହି ସଦସ୍ୟ ତାର ବକ୍ତବ୍ୟରେ କହିଛି ଯେ ଦାଉଦର ଭଉଣୀ ହସିନା ପାର୍କର, ସଲିମ ପଟେଲର ନିର୍ଦ୍ଦେଶକ୍ରମେ ପ୍ରପର୍ଟିକୁ ହଡ଼ପ କରାଯାଇଥିଲା। ଏହି ପ୍ରପର୍ଟି ହାସଲ କରିବାକୁ ହସିନା ପାର୍କର, ସଲିମ ପଟେଲ ଓ ନବାବ ମଲ୍ଲିକଙ୍କ ମଧ୍ୟରେ ଅନେକ ଥର ବୈଠକ ହୋଇଥିବା ସେ ତାର ବକ୍ତବ୍ୟରେ ପ୍ରକାଶ କରିଛି। ବନ୍ଦନା ରାୟଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।